ମାନେ ଓଡ଼ିଆ ଠିକ ଭାବେ କହିପାରୁନାହାନ୍ତି, ନବୀନ ବାବୁ ହୁଅନ୍ତୁ, ବି କେ ପାଣ୍ଡିଆନ ବାବୁ ହୁଅନ୍ତୁ, ଯିଏ କାନ୍ତ କବି କି କଣ୍ଠ କବି କୁହନ୍ତି, ତାଙ୍କଠୁ ଓଡ଼ିଆ ଭାଷାର କିଛି ମାନେ ଆଗକୁ ବଢ଼ିବା ତାଙ୍କଠୁ ଦୃଷ୍ଟି କେବଳ ଲୋକଦେଖାଣିଆ କାମ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏ ସାରା ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ଅହରହ ସ୍ୱାଧୀନତା ସଂଗ୍ରାମ ବେଳେ ସଂଗ୍ରାମ କରିଥିଲେ, ତାଙ୍କ ନାଁକୁ ଯିଏ ଅପଧ୍ୱଂସ କରି ଲେଖିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ ଜାଗାରେ ଡକ୍ଟର ହରେକୃଷ୍ଣ ମହାନ୍ତି, ତାଙ୍କଠୁ କିଛି ଆଶା କରା ନଯାଇପାରେ। ଯେଉଁ ବ୍ୟକ୍ତି ବିଶେଷ ମାନେ ଶାସନ କଳରେ ବସିଛନ୍ତି 25 ବର୍ଷ ଧରି, ଯେଉଁ ସେଇ ବ୍ୟକ୍ତିମାନେ ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ, ଆପଣ ଦେଖିଥିବେ ବିଗତ ଦିନରେ ଓଡ଼ିଆ ଭାଷା ପ୍ରଚାର ପ୍ରସାର କରିବା ବାହାନାରେ ଯେଉଁ ଓଡ଼ିଆ ଅ ଆ ଲେଖା ଯା ଦେଖିଥିବେ, ସେଥିରେ ଗୋଟେ ଲ ବୋଲି ଗୋଟେ ଛନ୍ଦ ଆଣି ପହଞ୍ଚେଇଲେ, ସେ ଲୋକ ଯେଉଁମାନେ କଲେ ସେମାନେ ଓଡ଼ିଆ ଭାଷା ପ୍ରତି ତାଙ୍କର ଦରଦ ନାହିଁ, ଜାଣିନାହାନ୍ତି କି ଦରଦ କରୁ ବି ନାହାନ୍ତି, ସେ ଓଡ଼ିଆ ଭାଷା ଜାଣିବା ପାଇଁ ଚେଷ୍ଟା ବି ମଧ୍ୟ ପ୍ରକାଶ କରୁନାହାନ୍ତି। ବିଗତ 25 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ ବି କହିପାରିଲେନି ଠିକ୍ସେ, ତାଙ୍କ କତିରୁ ବେଶୀ କିଛି ଆଶା କରାଯାଇ ନପାରେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ 1946-50 ପର୍ଯ୍ୟନ୍ତ ଏବଂ 56-61 ମସିହା ପର୍ଯ୍ୟନ୍ତ ଯିଏ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଡକ୍ଟର ହରେକୃଷ୍ଣ ମହାତାବଙ୍କୁ ଜାଗାରେ ଡକ୍ଟର ହରେକୃଷ୍ଣ ମହାନ୍ତି ଲେଖିବା ନିନ୍ଦନୀୟ। ଆମ ଭଦ୍ରକବାସୀ ହିସାବରେ ଡକ୍ଟର ମହାତାବ ଆମ ଭଦ୍ରକ ଜିଲ୍ଲାର ଗର୍ବଗୌରବ, ତାଙ୍କୁ ଏଭଳି ଅପମାନ କରିଥିବାରୁ ମୁଁ ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ହିସାବରେ ଘୋର ନିନ୍ଦା କରୁଛି। ଏବଂ ଏଇ ଯେଉଁ ମାନେ ପାଣ୍ଡୁଲିପି ଜାଣିନାହାନ୍ତି ଓଡ଼ିଆର, ସେମାନେ ଯେଉଁ ଆମକୁ ଓଡ଼ିଆ ପଢ଼ାଉଛନ୍ତି ପାଣ୍ଡୁଲିପି, ଏଇ ଯେଉଁ ପାଣ୍ଡୁଲିପି ନୂତନ ପାଣ୍ଡୁଲିପି ଚାଲିଛି, ତାକୁ ସଂସ୍କାର ଆଣିବା ଦରକାର। ଆଉ ମୋର ଅନୁରୋଧ, ସମସ୍ତେ ଏଭଳି ଭୁଲ ନ କରିବା ଉଚିତ। ଡକ୍ଟର ମହାତାବ ପ୍ରତି ଘୋର ଅପମାନ କଥା ଇଏ, ଡକ୍ଟର ହରେକୃଷ୍ଣ ମହାତାବ ଜାଗାରେ ଡକ୍ଟର ହରେକୃଷ୍ଣ ମହାନ୍ତି ଲେଖିବା। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।